ନମସ୍କାର, ମୁଁ ଜୟଶ୍ରୀ। ଆଜିର କବିତା ପର୍ବରେ ଆମେ ଡକ୍ଟର ଅନୁପ କୁମାର ନନ୍ଦଙ୍କର ଗୋଟିଏ କବିତା ପଢ଼ିବା। ଅନୁପ ମୋର ସାନ ଭାଇ, ତାକୁ ମୁଁ ପଢ଼ା ବେଳୁ ଜାଣିଛି। ସେ ଏବେ କ୍ୟାପିଟାଲ ଇଞ୍ଜିନିୟରିଂ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଆଣ୍ଡ HOD ଅଛି। ଏଇ 15 ବର୍ଷ ଭିତରେ ତା'ର ଏମିତି କେଉଁ କବିତା ନାହିଁ ଯେଉଁଟା ସେ ଫେସବୁକ୍ରେ ପୋଷ୍ଟ କରିଛି ଆଉ ମୁଁ ପଢ଼ିନି। କହିବାକୁ ଗଲେ ମୁଁ ତା'ର ବହୁତ ବଡ଼ ଫ୍ୟାନ୍। ଚାଲନ୍ତୁ, ଆପଣଙ୍କୁ ବି ଆଜି ତା'ର କବିତା ସହିତ ପରିଚୟ କରେଇବି। କବିତାର ଶୀର୍ଷକ ଜଳିଲାନି ଯାହା ନିଆଁରେ। କବି ଡକ୍ଟର ଅନୁପ କୁମାର ନନ୍ଦ। ସକାଳର ଖରାରେ ପୋଡ଼ିଯାଉଛି ଗତ ରାତିର ଲୁହ, ବାଦାମ ଚୋପା, ପାଣି ବୋତଲ, ଖଲି, ଗ୍ଲାସ୍। ଘର ନଥିବା କୁନି ପିଲାଟିଏ ନିଆଁରେ ହାତ ପୂରେଇ ଗୋଟେଇ ନେଉଛି କାଚ ବୋତଲ। ଦୋକାନ ପିଣ୍ଡା ସାରା ପାଉଁଶ। ବହୁତ କିଛି ଜଳିଛି ଏଠି ଗତକାଲି ରାତିରେ। ସ୍ମୃତିରେ ଅଙ୍ଗାର ହେଇ ଜଳୁଛି ହାତଲେଖା ଚିଠିର ଅକ୍ଷର, ଲିଭି ଲିଭି ଆସୁଛି ସମ୍ପର୍କର ସମସ୍ତ ସ୍ୱାକ୍ଷର। ଜୀବନର ଦେବତା ବୁଲୁଛନ୍ତି ମରଣର କଳାକୁର୍ତ୍ତା ପିନ୍ଧି। ଚିହ୍ନି ହେଉନି ରାତିଯାକ ଶୀତରେ କିଏ ଶୋଇଛି କାର୍ ଭିତରେ। ଗାଡ଼ିର କାଚ ବନ୍ଦ, ଦରଜା ବନ୍ଦ, ଖୋଲିବାକୁ ସାହସ ହେଉନି। ପୋଲିସ ଯେତେ ଖୋଜିଲେ ବି ପ୍ରତ୍ୟକ୍ଷଦର୍ଶୀକୁ ପାଉନି। କାହାକୁ ଏବେ ହସ୍ତାନ୍ତର ହେବ ଏ ପରିଚୟହୀନ ଲାଶ, ଯାହାକୁ ପ୍ରଶାସନ ଘୋଷାଡ଼ି ନେଉଛି ସହଜ ରାଜରାସ୍ତାରେ? ନିଆଁର ଜିଭ ଗିଳି ଦେଉଛି ସବୁ ପୁରୁଣା କଥା ଓ ବ୍ୟଥା। ଏଠି ଦେଖିବାକୁ କେହି ନାହିଁ କିଏ ଚାଲିଗଲା ସବୁ ଜାଳିଦେଇ, ପ୍ରେମର ମାଟି ବତୁରେଇ। କୁଆଡ଼େ ହଜିଗଲା ସେ ଲୋକ ଯିଏ କହିଥିଲା ଗଢ଼ିଦେବ ଘୋଡ଼ା, ହାତୀ, କଣ୍ଢେଇ? ଉତ୍ତର କାହା ପାଖେ ନାହିଁ। ରାତ୍ରିର ଜହ୍ନକୁ କିଏ ଖିନଭିନ କରିଛି ମାତାଲ ହେଇ? କାଠ ବେଞ୍ଚର ଧାରରେ କିଏ ଖଣ୍ଡିଆ କରିଛି ହାତ? ଲୁହା କଣ୍ଟାର ମୁନରେ ଏବେ ବି ଲାଗିଛି ଠୋପେ ରକ୍ତ। ନିଜର ଘର ଉଜାଡ଼ି ସେ ସଜେଇଥିଲା ରାତିକୁ ଏତେ ପ୍ରେମ ଦେଇ, ବୋଧେ ଏମିତି ହଠାତ୍ ମରିଯିବା ପାଇଁ। ଧନ୍ୟବାଦ।